ଆଜିର ଏଇ କାହାଣୀ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, କାରଣ ଏଇ କାହାଣୀ ଆପଣଙ୍କ ସାଙ୍ଗରେ ହିଁ ହେଇଥିବ କିମ୍ବା ଆପଣଙ୍କ ଚାରିପାଖରେ ଏମିତି କାହାଣୀ ଆପଣ ନିଶ୍ଚୟ ଦେଖିଥିବେ। କଥା ହେଉଛି କି ଗୋଟେ ଲୋକ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ଆଉ ପ୍ରାର୍ଥନା କରେ। ଅବଶ୍ୟ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭଗବାନ ତାକୁ ବର ଦେବା ପାଇଁ ଆସିଲେ। ଲୋକଟି ବହୁତ ଚାଲାକ। ମନେ ମନେ ଚିନ୍ତା କଲା କି ମୁଁ ଏମିତି ଗୋଟେ ବର ମାଗିବି, ଯାହା ଫଳରେ ମୁଁ ଜୀବନ ସାରା ମୋର ଇଚ୍ଛା ମୁତାବକ ମୁଁ ବଞ୍ଚି ପାରିବି, ସବୁବେଳେ ଖୁସିରେ ରହିବି। ତ ସେ ହିଁ ହେଲା କି ସେ ଭଗବାନଙ୍କୁ ଏହା ମାଗିଲା କି ମୁଁ ଜୀବନରେ ଯେତେବେଳେ ଯାହା ଚାହିଁବି, ତାହା ମୋତେ ମିଳିଯିବା ଦରକାର। ଭଗବାନ ଏହା ଶୁଣି ଟିକେ ଚିନ୍ତାରେ ପଡ଼ିଲେ। ଭାବି ଚିନ୍ତି କହିଲେ, "ଠିକ ଅଛି, ତମେ ଯାହା ଚାହୁଁଛ ତାହା ମିଳିଯିବ, କିନ୍ତୁ ମୋର ବି ଗୋଟେ କଣ୍ଡିସନ ଅଛି।" ନା କ'ଣ? ନା, ତୁମେ ଯେତେବେଳେ ଯାହା ଚାହିଁବ ତୁମକୁ ମିଳିଯିବ, କିନ୍ତୁ ତୁମ ପଡ଼ୋଶୀ ଲୋକକୁ ତାର ଡବଲ ମିଳିବ। କିଛି ଦିନ ଗଲା ପରେ ଲୋକଟି ମନେ ମନେ ଚିନ୍ତା କଲା କି ମତେ ଗୋଟେ ଘର ଦରକାର। ତ ତାକୁ ଗୋଟେ ଘର ମିଳିଲା ଆଉ ତା ପଡ଼ୋଶୀକୁ ଦିଟା ଘର ମିଳିଲା। ଏହା ଦେଖି ଲୋକଟି ପୁଣି ଚିନ୍ତା କଲା କି ମତେ ଦିଟା ଖଣ୍ଡେ ଗାଡ଼ି ଦରକାର। ତାକୁ ଦିଟା ଖଣ୍ଡେ ଗାଡ଼ି ମିଳିଲା ଏବଂ ତା ପଡ଼ୋଶୀକୁ ଚାରିଟା ଗାଡ଼ି ମିଳିଲା। ଏମିତି ବିଭିନ୍ନ ପ୍ରକାର ଯେତେବେଳେ ଯାହା ସେ ଚାହିଁଲା, ତାର ଡବଲ ତା ପଡ଼ୋଶୀକୁ ମିଳିଲା। ତେଣୁ ଆକୁ ଆଉ ରାତିରେ ନିଦ ହେଲାନି, କଣ କରିବି? କାରଣ ଇଏ ଯେତିକି ଉନ୍ନତି କରୁଛି, ତାର ଡବଲ ଉନ୍ନତି ତା ପଡ଼ୋଶୀ ଲୋକ କରୁଛି। ମୁଁ ରାତି ସାରା ଭାବି ଭାବି ଗୋଟେ କଥା ଚିନ୍ତା କଲା, ଯଦି ମୁଁ ମୋର ଗୋଟେ ହାତ କାଟିଦେବି, ତାହେଲେ ତାର ଦିଟା ହାତ କଟିଯିବ। ଏବଂ ସେ ହିଁ ହେଲା କି ଭଗବାନ ସେ ଏମିତି ପ୍ରାର୍ଥନା କଲା କି ଭଗବାନ, ମୋର ଗୋଟେ ହାତ କାଟି ଦିଅନ୍ତୁ। ଏବଂ ଭଗବାନଙ୍କର ସର୍ତ୍ତ ଅନୁସାରେ ତାର ପଡ଼ୋଶୀର ଦିଟା ହାତ କଟିଗଲା। ତେଣୁ ମୋରାଲ ଅଫ the story କି ସେ ଲୋକ ଯାହା ଚାହିଁଲା, ତାକୁ ସବୁ ମିଳିଗଲା। ସେ ସେଠାରେ ଖୁସି ରହିବା ବଦଳରେ ତା ପଡ଼ୋଶୀ ଉନ୍ନତି କରୁଛି, ତା ପାଇଁ ସେଇଟା ଦୁଃଖର କାରଣ ବନିଗଲା। ତେଣୁ ଦୁଃଖ ରହିବା ପାଇଁ ଆମ ପାଖରେ ବହୁତ କିଛି କାରଣ ଅଛି, ବହୁତ କିଛି ବାଟ ଅଛି, କିନ୍ତୁ ଖୁସି ରହିବା ପାଇଁ କେବଳ ଗୋଟିଏ ଜିନିଷ, ସେଇଟା ହେଉଛି ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ କି ଆମ ପାଖରେ ଯାହା ଅଛି, ତାହା ଆମ ପାଇଁ ଯଥେଷ୍ଟ ବୋଲି। ରାଧେ ରାଧେ।